ଆଜି ଆମେ ସମ୍ଭାବନା ଏବଂ ସମ୍ଭାବ୍ୟତା ସହ ଜଡ଼ିତ କିଛି ଆକର୍ଷଣୀୟ ଉଦାହରଣ ଦେଖିବା ତଳେ ଦିଆଯାଇଥିବା ସ୍ଥିତିଗୁଡ଼ିକୁ ପଢ଼ିକି କୁହ ଯେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥାତ୍ ସର୍ଟନଟି ବା ଅସମ୍ଭବ ଅର୍ଥାତ୍ ଇମ୍ପସିବଲଟି ବା ଏଗୁଡ଼ିକ ଘଟିବାର କିଛି ସମ୍ଭାବନା ଅର୍ଥାତ୍ ଚାନ୍ସ ଅଛି ଯଦି ଗୋଟିଏ ଚକୋଲେଟ୍ର ମୂଲ୍ୟ ପାଞ୍ଚ ଟଙ୍କା ହୁଏ ତେବେ ଦଶଟି ଚକୋଲେଟ୍ର ମୂଲ୍ୟ ପଚାଶ ଟଙ୍କା ହେବ ଯଦି ଆମକୁ ଗୋଟିଏ ବସ୍ତୁର ମୂଲ୍ୟ ଜଣାଥିବ ତେବେ ଆମେ ଯେକୌଣସି ବସ୍ତୁର ମୂଲ୍ୟ ପାଇପାରିବା ଏଠାରେ ଗୋଟିଏ ଚକୋଲେଟ୍ର ମୂଲ୍ୟକୁ ଧ୍ୟାନରେ ରଖି ଏହା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଦଶଟି ଚକୋଲେଟ୍ର ମୂଲ୍ୟ ଦଶ ଗୁଣନ ପାଞ୍ଚ ସମାନ ପଚାଶ ଟଙ୍କା ହେବ ତେଣୁ ଏହି ଘଟଣାର ଫଳାଫଳ ଅର୍ଥାତ୍ ଆଉଟ୍କମ୍ ନିଶ୍ଚିତ ଅଟେ ଡାଇସ୍କୋ ଫିଙ୍ଗିଲେ ଆଠ ପାଇବାର ସମ୍ଭାବନା ଅଛି ডাইস উপরে এক দুই তিন চার পাঁচ ও ছ পর্যন্ত সংখ্যা অঙ্কন করা তে ডাইস ফিঙ্গি বেড়ে আঠ পাইব অসম্ভব হব গোটি শ্রেণী বার জন ছাত্র এবং আঠ জন ছাত্রী মধ্যে গোটি ছাত্র অনিয়মিত ভাব অর্থাৎ র্যান্ডমলি বাছিল সে পুয় হব এখানে পুয় মান সংখ্যা অধিক নিশ্চয় কিন্তু এর অর্থ এই নহে गोटी छ अनियमित भावना बाछले सोटे पुई सोटे झियर अर्थात् गोटे छ अनियमित भावना बाछले सेव हवार संजो कम्बा सम्भावनावर्ती उदाहरण एक डस्कु फिङ्गिपर एक अजुग्म संख्या अर्थात् अड नम्बर पावार सम्भाव्यता अर्थात प्रोबाबिलिटी बाह्र क डाइसको फिँग परीक्षण र समस्त सम्भाव्य परिणाम होला एक दुई तिन चार पाँच छ तेणु परीक्षण समस्त सम्भाव्य फलाफल र संख्या छे एक अजुग्म संख्या पावार सम्भाव्यता जाँदाखेरि चाहछे अजुग्म संख्या पाइबार उपयुक्त फलाफल अर्थात फेभरेबल आउटकम्स हुन्छ एक तिन पाँच परि अजुग्म संख्या उपयुक्त फलाफल संख्याटी एक घटना घटबार सम्भाव्यता समान सही घटणार उपयुक्त फलाफल संख्या विभक्त सही घटार समस्त सम्भाव्य फलाफल संख्या तेणु अजुग्म संख्या पावार सम्भावना होला अजुग्म संख्या पावार उपयुक्त फलाफल संख्या विभक्त घटणार समस्त सम्भाव्य फलाफल संख्या समान तिन विभक्त छ

ଏବଂ ଏକ ପାତ୍ରରେ ରଖାଯାଇଛି ଯଦି ଏହାକୁ ନ ଦେଖି ଏକ ସ୍ଲିପ୍ ବାହାର କରାଯାଏ ତେବେ ଏହା ଉପରେ ଏନ୍ ଲେଖା ହୋଇଥିବାର ସମ୍ଭାବ୍ୟତା ଅନୁମାନ କର ଇଣ୍ଟେଲିଜେଣ୍ଟ ଏହି ଶବ୍ଦରେ ମୋଟ ଏଗାରଟି ଅକ୍ଷର ଅଛି ଅର୍ଥାତ୍ ସ୍ଲିପ୍ର ସଂଖ୍ୟା ହେଲା ଏଗାର ତେଣୁ ମୋଟ ଫଳାଫଳ ସଂଖ୍ୟା ଏଗାର ହେବ ଏହି ଶବ୍ଦରେ ଦୁଇଟି ଏନ୍ ଅଛି ତେଣୁ ଏଭଳି ଦୁଇଟି ସ୍ଲିପ୍ ଥିବ ଯାହା ଉପରେ ଏନ୍ ଲେଖା ହେଇଥିବ ଏହି ଉପାୟରେ ବାହାର କରାଯାଇଥିବା ସ୍ଲିପ୍ରେ ଏନ୍ ଲେଖା ହୋଇଥିବା ଅନୁକୂଳ ଫଳାଫଳ ଦୁଇ ଅଟେ ତେଣୁ ବାହାର କରାଯାଇଥିବା ସ୍ଲିପ୍ରେ ଏନ୍ର ସମ୍ଭାବ୍ୟ ଘଟଣାର ଅନୁକୂଳ ଫଳାଫଳ ସଂଖ୍ୟା ବିଭକ୍ତ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ସମାନ ଦୁଇ ବିଭକ୍ତ ଏଗାର ହେବ ବର୍ତ୍ତମାନ ତୁମେ ନିଜେ କୁହ ଯେ ସ୍ଲିପ୍ରେ ଏକ ସ୍ୱରବର୍ଣ୍ଣ ଅର୍ଥାତ୍ ଭୱେଲ ଲେଖା ହୋଇଥିବାର ସମ୍ଭାବ୍ୟତା କେତେ ତେଣୁ ଆଜି ଆମେ संभावनाएं एवं संभाव्यता सह जोडित किछि आकर्षक उदाहरण देखिले परवर्ती व्हिडिओ से रे सेमानक सह जोडित किछि मिठा धारणा विषय रे जानिबा